ରାଜଧାନୀରେ ଖୋଲିଛି ନିଆରା ଏକ କାଫେ, ନାଁ ରହିଛି ଟିଚର୍ସ କାଫେ। ତିନି ଶିକ୍ଷୟିତ୍ରୀ ସାଙ୍ଗ ଏକାଠି ମିଶି ଏହାକୁ ଖୋଲିଥିବାରୁ ରଖାଯାଇଛି ଏଭଳି ନାଁ। ଅର୍ପିତା ଜିଭି ଗୋଏଙ୍କା ସ୍କୁଲରେ ଶିକ୍ଷାଦାନ କରୁଥିବା ବେଳେ ତସ୍ମିନ୍ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଅଛନ୍ତି। ଖାଦ୍ୟ ପ୍ରତି ରହିଥିବା ରୁଚି ସେମାନଙ୍କୁ ଏକାଠି ଏଭଳି କରିବାର ବ୍ୟବସାୟ କରିବାକୁ ପ୍ରେରିତ କରିଥିବା କହିଛନ୍ତି ଅନ୍ୟତମ ପ୍ରତିଷ୍ଠାତା ଅର୍ପିତା ସାବତ ମିଶ୍ର। ଅର୍ପିତା କହନ୍ତି, ଆମେ ତିନି ସାଙ୍ଗ ଅଧିକାଂଶ ସମୟ ଏକାଠି ରହୁ। ବିଭିନ୍ନ କାଫେ ବୁଲି ବୁଲି ଖାଇବା ଭିତରେ ଗ୍ରାହକଙ୍କ ପସନ୍ଦ ଓ କାଫେର ସାଜ ସରଞ୍ଜାମ ବାବଦରେ ପରିଚିତ ହୋଇଥିଲୁ। ଶେଷରେ ସିଦ୍ଧାନ୍ତ ନେଲୁ, ଆମେ ଯେଉଁସବୁ ସ୍ୱାଦିଷ୍ଟ ଖାଦ୍ୟ ଖାଉଛୁ ସେସବୁ ଗ୍ରାହକଙ୍କୁ ଦେଇ ଆର୍ଥିକ ଦୃଷ୍ଟିରୁ ହୋଇପାରିବୁ ସଶକ୍ତ। ତସ୍ମିନ୍ କହନ୍ତି, କୋଭିଡ୍ ସମୟରେ ଘରେ ରହି ଅନେକ ପ୍ରକାରର ରୋଷେଇ ଶିଖିଯାଇଥିଲୁ, ତାହା ଏବେ ବେଶ୍ ସହାୟକ ହେଲା। ଠିକ୍ ମୂଲ୍ୟରେ ଆମର ଏଠି ଉପଲବ୍ଧ ସ୍ୟାଣ୍ଡୱିଚ୍, ନଗେଟ୍ସ, ବର୍ଗର୍, କୋଲ୍ଡ କଫି ଓ ମୋଜିଟୋ ଆଦି ଖାଦ୍ୟ ପାନୀୟ ଅନେକଙ୍କ ପସନ୍ଦ ବୋଲି ସେ କହିଛନ୍ତି। ବହୁତ ଇଚ୍ଛା ଥିଲା କି ଗୋଟେ ନିଜର ଗୋଟେ କ୍ୟାଫେ ହେବ, ଯେହେତୁ ଆମେ ଟିକେ ଖାଇବା ପ୍ରିୟ, ସମସ୍ତେ ମିଶିକି ସାଙ୍ଗମାନେ ଏକାଠି ରହୁ ବହୁତ ଟାଇମ୍। ସେତେବେଳେ ବହୁତ ସାରା କ୍ୟାଫେ ଆମେ ବୁଲିଲୁ, ସେ ଟେଷ୍ଟ ଖାଇଲା ପରେ ସେ ଟେଷ୍ଟଟା ଜାଣିପାରିଲୁ କି ମାର୍କେଟ ଏମିତି ଏତେ ଭେରାଇଟିଜ୍ର ଖାଇବା ରହୁଛି ଆଣ୍ଡ ଲୋକ ତାକୁ ଆଦରୁଛନ୍ତି ବି, ତ ଆମେ ଭାବିଲୁ କି ଆମେ ବି ସେଇଟା କରିପାରିବୁ ଆଣ୍ଡ ସେଥିପାଇଁ ଇନିସିଏଟିଭ୍ ନେଲୁ ଆଣ୍ଡ ସକ୍ସେସଫୁଲି ଏଇଟା କରିପାରିଲୁ। ଯେହେତୁ ପ୍ରଫେସନାଲି ଆମେ ସମସ୍ତେ ଟିଚର୍, ତ ଭାବିଲୁ ଏଇଟା ଗୋଟେ ୟୁନିକ୍ ନାଁ ରହିବ। ରୋଷେଇ ତ ମାନେ ଧୀରେ ଧୀରେ ଶିଖିଲୁ, ଆଉ କୋଭିଡ଼ ଟାଇମ୍ରେ ଘରେ ରହିକି ବହୁତ ଆଇଟମ୍ ନିଜେ ନିଜେ ବି ଟ୍ରାଏ କଲୁ, ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଜଣେ ଆସିକି ଆରାମସେ ସବୁ ଜିନିଷ ଟ୍ରାଏ ବି କରିପାରିବେ, ଲୋକଙ୍କ ରେସ୍ପନ୍ସ ଭଲ ଆସୁଛି, ଆମେ ସମସ୍ତଙ୍କଠୁ ରିଭ୍ୟୁ ବି ନେଉଛୁ। ରାଜଧାନୀ ମୈତ୍ରୀ ବିହାରର ଏହି ଟିଚର୍ସ କାଫେ ନୂଆ ଖୋଲିଥିଲେ ହେଁ ସ୍ୱାଦ ଓ ବ୍ୟବହାର ଦେଉଛି ବହୁ ପୁରୁଣା କାଫେର ଅନୁଭବ। ପକେଟକୁ ସୁହାଉଥିବା ଭଳି ମୂଲ୍ୟରେ ସ୍ୱାଦିଷ୍ଟ ଖାଦ୍ୟ ଓ ପାନୀୟ ମିଳୁଥିବାରୁ ସୃଷ୍ଟି ହେଲେଣି କିଛି ନିୟମିତ ଗ୍ରାହକ। ଏଠାକୁ ପରିବାର, ସାଙ୍ଗସାଥି ଓ ସ୍ୱତନ୍ତ୍ର ସାଙ୍ଗଙ୍କୁ ନେଇ ଆସିହେବ ବୋଲି କହିଛନ୍ତି ଜଣେ ଗ୍ରାହକ। ଏହାର ପରିବେଶ ବେଶ୍ ପରିଷ୍କାର ପରିଚ୍ଛନ୍ନତା ସାଙ୍ଗକୁ ପରିସର ଗ୍ରାହକଙ୍କୁ ସୁହାଇଲା ଭଳି। ଏଠାରେ ଲେମନ୍ ଟି ସାଙ୍ଗକୁ ମସଲା ଓ ଜିଞ୍ଜର ଟି ଏବଂ ବ୍ରାଉନି, ନଗେଟ୍ସ, ପିଜ୍ଜା ସାଙ୍ଗକୁ ଭିନ୍ନ ଭିନ୍ନ ପ୍ରକାରର ସୁପ୍ ପ୍ରସ୍ତୁତ ହୋଇଥାଏ। କର୍ମଚାରୀଙ୍କ ଦ୍ୱାରା ନୁହଁ, ବରଂ ଏହାର ତିନି ପ୍ରତିଷ୍ଠାତା ତଥା ସହପାଠୀ ନିଜେ ଏସବୁ ପ୍ରସ୍ତୁତ କରି ଗ୍ରାହକଙ୍କୁ ପରଷି ଦେଇଥାନ୍ତି। ସଠିକ୍ ମୂଲ୍ୟ ସାଙ୍ଗକୁ ଏହାର ସାଜସଜ୍ଜା ଓ ପରିପାଟୀ ପସନ୍ଦ କରିଛନ୍ତି ଗ୍ରାହକ। ବହୁତ ଭଲ କାମ ମାନେ ସ୍ପେସିୟସ୍ ବି ଅଛି କାଫି, ବହୁତ ଭଲ ଲାଗେ, ଆଟ୍ମୋସ୍ଫିୟରଟା ବହୁତ ଭଲ ଲାଗେ। ଆଜ୍ କମ୍ପେୟାର ଟୁ ପ୍ରାଇସ୍ ଅଲ୍ସୋ ବହୁତ କିଛି ତାଙ୍କର ଆଡ୍ ଅନ୍ ଅଛି, ତ ୱିଚ୍ ଇଜ୍ ଭେରି ଟେଷ୍ଟି ଆଣ୍ଡ ୱିଚ୍ ଇଜ୍ ରିଜନେବଲ୍ ଅଲ୍ସୋ। ମୁଁ ଯେତେବେଳେ ଓନର୍ ସହିତ କଥା ହେଲି, ସେମାନେ କହିଲେ ସେମାନେ ପର୍ସନାଲି ଟିଚର୍ ଅଛନ୍ତି, ତ ଲାଇକ୍ ମୁଁ ବହୁତ ସରପ୍ରାଇଜ୍ ବି ହେଲି ଆଉ ବହୁତ ପ୍ରାଉଡ଼୍ ବି ଫିଲ୍ କଲି କି ୱୁମେନ୍ ଏମ୍ପାୱାରମେଣ୍ଟ ଲାଇକ୍ ଏବେ ଏତେ ଗ୍ରୋ କଲାଣି। ରାଜଧାନୀର ଷ୍ଟ୍ରିଟ୍ ଫୁଡ୍ ଲଭର୍ସମାନଙ୍କ ପାଇଁ ମୈତ୍ରୀ ବିହାରର ଏହି ଟିଚର୍ସ କାଫେ ବେଶ୍ କିଛି ଉଷ୍ମ ଅନୁଭବ ଦେବାରେ ରଖିଛି ସମର୍ଥ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।